ଈଶ୍ୱରଙ୍କ ଅନୁଗ୍ରହ କୁମାରୀ ମାରିଆଙ୍କ ମଧ୍ୟସ୍ଥା ସାଧୁ ସାଧ୍ୱୀଙ୍କ ନିବେଦନ ଆପଣମାନଙ୍କ ଜୀବନରେ ଉତ୍ତମତା ଭରି ଦେଉ। ସମସ୍ତଙ୍କୁ ଯୀଶୁଖ୍ରୀଷ୍ଟଙ୍କ ନାମରେ ନମସ୍କାର। ଆଜି ଆମ୍ଭେମାନେ ପ୍ରେରିତ ଥୋମାସଙ୍କ ଜୀବନୀ ବିଷୟରେ ଶିକ୍ଷା କରିବା। ପ୍ରେରିତ ଥୋମାସ ଜଣେ ଯୀଶୁଙ୍କ ପଟ ଶିଷ୍ୟ ଥିଲେ। ତାଙ୍କର ଉପନାମ ଥିଲା ଡିଦିମସ୍, ଯାହା ଗ୍ରୀକ୍ ଭାଷାରୁ ଆନିତ। ଏହାର ଅର୍ଥ ଯମଜ ବା ଯାଆଁଳା। ସେ ଗ୍ୟାଲିଲି ନିବାସୀ ଜଣେ ନିରକ୍ଷର ସରଳ ମାଛ ଧରାଳି କେଉଟ ଥିଲେ। ଯୀଶୁ 12 ଜଣ ଶିଷ୍ୟମାନଙ୍କୁ ଚୟନ କରିବା ସମୟରେ ତାହାଙ୍କୁ ମଧ୍ୟ ଶିଷ୍ୟ ଭାବେ ବାଛିଲେ ଓ ପର ସମୟରେ ସେ ଜଣେ ପ୍ରେରିତ ହୋଇପାରିଲେ। ମଣ୍ଡଳୀରେ ସେ ଅବିଶ୍ୱାସୀ ଥୋମା ବୋଲି ମଧ୍ୟ ପରିଚୟ ପାଆନ୍ତି। ସୁସମାଚାରରେ ବର୍ଣ୍ଣିତ 3ଟି ଘଟଣା ଯାହା ପ୍ରେରିତ ଥୋମାସଙ୍କ ଏକ ସ୍ୱତନ୍ତ୍ର ପରିଚୟ ପ୍ରଦାନ କରେ। ପ୍ରଥମ, ଯେତେବେଳେ ଯୀଶୁ ଖବର ପାଇଲେ ଯେ ବେଥାନୀରେ ତାଙ୍କର ଅତି ପରିଚୟ ଓ ଅତି ପ୍ରିୟ ବନ୍ଧୁ ଲାଜରୁସ୍ ଶଯ୍ୟାଶାୟୀ ହୋଇଛନ୍ତି ଏବଂ ସେ ଅବଗତ ମଧ୍ୟ ଥିଲେ ଯେ ସେଠାକାର ଲୋକମାନେ ତାହାଙ୍କୁ ହତ୍ୟା କରିବା ପାଇଁ ଷଡ଼ଯନ୍ତ୍ର କରିଛନ୍ତି। ଏହି ପରିପ୍ରେକ୍ଷୀରେ ତାଙ୍କର ଶିଷ୍ୟମାନେ ଏ ସମସ୍ତ ବିଷୟ ଜାଣି ଯୀଶୁଙ୍କ ସହିତ ସେଠାକୁ ଯିବା ପାଇଁ ଭୟଭୀତ ଥିଲେ। ଏହିଭଳି ଦ୍ୱନ୍ଦ୍ୱ ଓ ଭୟଭୀତ ପରିସ୍ଥିତିରେ ଥୋମାସ ନିଜର ସାହସିକତାକୁ ପ୍ରକାଶ କରି ତାଙ୍କର ଅନ୍ୟ ସହଚରୀମାନଙ୍କୁ କହନ୍ତି, ଚାଲ ଆମ୍ଭେମାନେ ତାହାଙ୍କ ସଙ୍ଗେ ଯିବା ଓ ତାଙ୍କ ସହିତ ମରିବା। ଦ୍ୱିତୀୟ, ଯୀଶୁଙ୍କ ସହିତ ଅନ୍ୟ 12 ଜଣ ଶିଷ୍ୟମାନେ ଯେତେବେଳେ ଅନ୍ତିମ ଭୋଜିରେ ବସିଥିଲେ, ସେହି ସମୟରେ ଯୀଶୁ ତାଙ୍କର ଶିଷ୍ୟମାନଙ୍କୁ କହିଲେ, ମୁଁ ଯାଉଛି, ତୁମ୍ଭମାନଙ୍କ ପାଇଁ କୋଠରୀ ପ୍ରସ୍ତୁତ କରିବି। ପୁଣି ମୁଁ ଯେଉଁଠାରେ ରହିବି ତୁମେମାନେ ମଧ୍ୟ ସେଠାରେ ରହିବ। ତଥା ମୁଁ ଯେଉଁଠାକୁ ଯାଉଛି ତାହାର ପଥ ତୁମେମାନେ ଜାଣିଅଛ। କିନ୍ତୁ ଥୋମାସ ତାହାଙ୍କୁ ପଚାରିଲେ, ପ୍ରଭୁ, ଆପଣ କେଉଁଠାକୁ ଯାଉଛନ୍ତି? ଆମେ ଜାଣିନାହୁଁ। ତେବେ କିପରି ଆମ୍ଭେମାନେ ତାହାର ପଥ ଜାଣିପାରିବୁ? ପ୍ରଭୁ କହିଲେ, ମୁଁ ହିଁ ପଥ, ସତ୍ୟ ଓ ଜୀବନ। ମୋର ଦେଇ ନ ଗଲେ ତୁମେ ପିତାଙ୍କ ନିକଟକୁ ଯାଇପାରିବ ନାହିଁ। ଥୋମାସଙ୍କର ଏହି ସାହସର ପ୍ରଶ୍ନ ଯୋଗୁଁ ବୋଲି ଯୀଶୁଙ୍କ ଅସଲି ପରିଚୟ ନିଜ ଶ୍ରୀମୁଖରୁ ଆମେମାନେ ଶୁଣି ଜାଣିପାରିଲୁ। ତୃତୀୟ, ଯୀଶୁଙ୍କ ପୁନରୁତ୍ଥାନ ପରେ ଯେତେବେଳେ ସେ ନିଜ ଶିଷ୍ୟମାନଙ୍କୁ ରୁଦ୍ଧ କୋଠରୀ ମଧ୍ୟରେ ଦର୍ଶନ ଦେଲେ, ସେହି ମୁହୂର୍ତ୍ତରେ ସାଧୁ ଥୋମାସ ସେମାନଙ୍କ ଗହଣରେ ନଥିଲେ। ସେ ଯେତେବେଳେ ଫେରି ଆସିଲେ, ଯୀଶୁଙ୍କ ଦର୍ଶନ ବିଷୟରେ ଅନ୍ୟ ଶିଷ୍ୟମାନେ ତାହାଙ୍କୁ ଜଣାଇଲେ। କିନ୍ତୁ ଥୋମାସ ବିଶ୍ୱାସ କଲେ ନାହିଁ। ବରଂ ସେ କହିଲେ, ନିଜେ ଯେଉଁ ପର୍ଯ୍ୟନ୍ତ ତାହାଙ୍କ ହସ୍ତରେ ମୁଁ କଣ୍ଟାର ଦାଗ ଦେଖି ନାହିଁ ଏବଂ କଣ୍ଟା ଦାଗରେ ଅଙ୍ଗୁଳି ଦେଇନାହିଁ ଓ ତାହାଙ୍କ ପାର୍ଶ୍ୱରେ ମୋର ହସ୍ତ ଦେଇନାହିଁ, ସେ ପର୍ଯ୍ୟନ୍ତ ମୁଁ ବିଶ୍ୱାସ କରିବି ନାହିଁ। ଅତଏବ ଥୋମାସଙ୍କ ସନ୍ଦେହ ଦୂରୀଭୂତ କରିବା ପାଇଁ 8ମ ଦିବସ ପରେ ଯୀଶୁ ପୁନର୍ବାର ଶିଷ୍ୟମାନଙ୍କୁ ଦର୍ଶନ ଦେଲେ ଏବଂ ଥୋମାସଙ୍କୁ କହିଲେ, ଥୋମାସ, ତୁମର ଅଙ୍ଗୁଳି ଏହିଠାରେ ରଖ ଓ ମୋର ହସ୍ତ ଦେଖ। ତୁମର ହସ୍ତ ବଢ଼ାଇ ମୋର ବକ୍ଷ ପାର୍ଶ୍ୱରେ ରଖ। ସନ୍ଦେହ କର ନାହିଁ, ବିଶ୍ୱାସ କର। ତତ୍କ୍ଷଣାତ୍ ଥୋମାସ ବିଶ୍ୱାସର ଘୋଷଣା କରି କହିଲେ, ମୋର ପ୍ରଭୁ, ମୋର ଈଶ୍ୱର। ଅତଏବ ସମସ୍ତଙ୍କ ସମ୍ମୁଖରେ ସେ ବିଶ୍ୱାସର ଘୋଷଣା କରିବା ଦ୍ୱାରା ସେ ଯୀଶୁଙ୍କୁ ପ୍ରଭୁ ବୋଲି ସ୍ୱୀକାର କରନ୍ତି ଏବଂ ତାଙ୍କର ଐଶ୍ୱରିକତାକୁ ପ୍ରତିପାଦନ କରନ୍ତି ଏବଂ ଯୀଶୁଙ୍କ ପ୍ରତି ଥିବା ନିଜର ନିଷ୍ଠାପରତାକୁ ପରିପ୍ରକାଶ ମଧ୍ୟ କରନ୍ତି।
ଏତଦ୍‌ବ୍ୟତୀତ କେତେକ ଶିଷ୍ୟମାନେ ଯୀଶୁଙ୍କ ପୁନରୁତ୍ଥାନ ପରେ ତିବେରିୟସ୍ ହ୍ରଦରେ ପୁନର୍ବାର ଦର୍ଶନ ଲାଭ କରି ଆଶ୍ଚର୍ଯ୍ୟଜନକ ଭାବରେ ମାଛ ଧରିଥିଲେ। ଏହି ସମୟରେ ସାଧୁ ଥୋମାସ ମଧ୍ୟ ଉପସ୍ଥିତ ଥିଲେ ବୋଲି କୁହାଯାଏ। ପବିତ୍ର ଆତ୍ମାଙ୍କର ଅବତରଣ ପର୍ବ ପରେ ବିଜାତୀୟ ଦେଶମାନଙ୍କରେ ସାଧୁ ଥୋମାସ ଧର୍ମ ପ୍ରଚାର କରିବା ପାଇଁ ବାହାରି ଯାଇଥିଲେ। ତନ୍ମଧ୍ୟରୁ ମେଦିଆ, ସିରିଆ, ପେର୍ସିଆ ଅଧିବାସୀମାନଙ୍କୁ ସେ ସୁସମାଚାର ପ୍ରଚାର କରିଥିଲେ। ତଦ୍ରୂପ ମଣ୍ଡଳୀର ପରମ୍ପରା ଅନୁସାରେ ଦକ୍ଷିଣ ଭାରତର କେରଳର କ୍ରାଙ୍ଗାନୁର ବର୍ତ୍ତମାନର କଡଙ୍ଗାଲୁରରେ 52 ଖ୍ରୀଷ୍ଟାବ୍ଦରେ ଈଶ୍ୱରଙ୍କର ବାଣୀ ପ୍ରଚାର କରିବା ପାଇଁ ସେ ପଦାର୍ପଣ କରିଥିଲେ। ବିଶ୍ୱାସ କରାଯାଏ ସେ 7 ଗୋଟି ମଣ୍ଡଳୀ ସ୍ଥାପନ କଲେ। ବର୍ତ୍ତମାନ ମଧ୍ୟ ସେହିଠାରେ 2000 ବର୍ଷର ପୁରାତନ 7 ଗୋଟି ଗିର୍ଜାଗୁଡ଼ିକର ଭିତ୍ତିମୂଳ ଭୂମି ଦେଖିବାକୁ ମିଳେ। ପରିଶେଷରେ ଜୁଲାଇ ମାସ 3 ତାରିଖ 72 ଖ୍ରୀଷ୍ଟାବ୍ଦରେ ମାଡ୍ରାସ ବା ଚେନ୍ନାଇର ମହିଳାପୁର ସ୍ଥିତ ଲିଟିଲ୍ ମାଉଣ୍ଟ ବା କ୍ଷୁଦ୍ର ପର୍ବତଠାରେ ତାଙ୍କୁ ବର୍ଷାବିଧ କରାଯାଇଥିଲା। ତାଙ୍କ ମୃତ ଶରୀରକୁ ରାଜା ପେରୁମାଲ ସମାରୋହପୂର୍ଣ୍ଣ ଭାବରେ ଏକ ଦେବାଳୟରେ ସମାଧିସ୍ଥ କରିଥିଲେ, ଯାହା ସ୍ୱୟଂ ସାଧୁ ଥୋମାସଙ୍କ ଦ୍ୱାରା ତୋଳା ଯାଇଥିଲା। ପରବର୍ତ୍ତୀ ସମୟରେ ତାଙ୍କର ଶରୀରର ଅଧିକାଂଶ ଅଂଶ ସିରିଆର ଏଡେସାକୁ ନିଆଗଲା। ତାପରେ ତାହା 1200 ଶତାବ୍ଦୀରେ ଏସିଆ ମାଇନରର ଚିଓସ୍କୁ ନିଆଗଲା। ସେହିଠାରୁ ପୁଣି ଇଟାଲୀର ୱର୍ତ୍ତନାକୁ ନିଆଗଲା, ଯେଉଁଠାରେ କି ଆଜି ପର୍ଯ୍ୟନ୍ତ ତାହାଙ୍କୁ ଭକ୍ତି କରାଯାଇ ଆସୁଅଛି। 1953 ମସିହାରେ କାର୍ଡ଼ିନାଲ ଟିସେରାଣ୍ଟ ସେହି ମର ଶରୀରର କିଛି ଅଂଶ କୁଡୁଙ୍ଗାଲୁରରେ, ଯେଉଁଠାକୁ ପ୍ରେରିତ ପ୍ରଥମେ ଆସିଥିଲେ, ସେହି ସ୍ଥାନରେ ନୂତନ ଭାବେ ପ୍ରତିଷ୍ଠିତ ପବିତ୍ର ସ୍ଥାନରେ ସେ ସ୍ଥାପନ କଲେ, ଯାହାକୁ ସେ ପୁଣି ପିତାଙ୍କ ଅନୁମୋଦିତ ତୀର୍ଥସ୍ଥଳୀ ଭାବରେ ମାନ୍ୟତା ପ୍ରଦାନ ପ୍ରକାଶ୍ୟ ଭାବେ ଘୋଷଣା କଲେ। ଏହି ସ୍ଥାନରେ ବର୍ତ୍ତମାନ ପର୍ଯ୍ୟନ୍ତ ସାଧୁ ଥୋମାସଙ୍କ ଆଶ୍ଚର୍ଯ୍ୟଜନକ କୁଶଳକୁ ଆରାଧନା କରାଯାଇ ଆସୁଅଛି। ପ୍ରେରିତ ଥୋମାସଙ୍କ ପର୍ବ ଦିବସ ଜୁଲାଇ ମାସ 3 ତାରିଖରେ ମାତା ମଣ୍ଡଳୀ ମହା ଆଡ଼ମ୍ବରେ ପାଳନ କରିଥାଏ। ଧନ୍ୟବାଦ। ପିତା ଓ ପୁତ୍ର ଏବଂ ପବିତ୍ର ଆତ୍ମା ଆପଣମାନଙ୍କୁ ସର୍ବଦା ଆଶୀର୍ବାଦ କରନ୍ତୁ।